ଅବ୍ୟବସ୍ଥା, ଅସନ୍ତୋଷ ଛାଡ଼ିଲେ ଯାତ୍ରୀ। ଲୋକ କହୁଛନ୍ତି ଖାଇବୁ କ'ଣ, କୋଉଠୁ ଖାଇବା କ'ଣ ଦେବି, ଭିକ ମାଗୁଛୁ ଖାଇବା ପାଇଁ, ଦିଅନ୍ତୁ ପାଣି ଚପାଇ ଦିଅନ୍ତୁ ପିଇବୁ, କ'ଣ ଭାବୁଛନ୍ତି। ଖାଦ୍ୟ ପାଣି ପାଇଁ ଟହଳ ବିକଳ, କେଉଁଠିକି ଯିବେ ଜାଣିପାରୁନାହାନ୍ତି ଯାତ୍ରୀ। କଟକରେ ନେତାଜୀ ବସ୍ ଟର୍ମିନାଲର ହୋଇଛି ଉଦ୍ଘାଟନ, ଆଜିଠୁ ଗଡ଼ିଛି ବସ୍। ଲକ୍ଷ୍ୟ ଥିଲା ଯାତ୍ରୀଙ୍କୁ ଉତ୍ତମ ସେବା ଯୋଗାଇବା, କିନ୍ତୁ ଶୀଘ୍ର ଉଦ୍ଘାଟନ କରିବା ରେସ୍ରେ ଯାତ୍ରୀଙ୍କ ମୌଳିକ ସୁବିଧା ନେଇ ହୋଇଛି ସାଲିସ। ନା ଖୋଲିଛି ଆହାର କେନ୍ଦ୍ର, ନା ମିଳୁଛି ପାନୀୟ ଜଳ। 5 କୋଟି ଟଙ୍କା ବ୍ୟୟରେ ଆହାର କେନ୍ଦ୍ର ହୋଇଥିଲେ ବି ସଫେଇ ହୋଇନଥିବାରୁ ଏହାକୁ ବନ୍ଦ ରଖାଯାଇଛି, ଫଳରେ ଭୋକ ଉପାସରେ ଡହଳ ବିକଳ ହେବାକୁ ପଡ଼ୁଛି। ପାଣି ମୁନ୍ଦେ ପାଇଁ ବି ହୋଇନି ବ୍ୟବସ୍ଥା। ଟର୍ମିନାଲ ପରିସରରେ ଦୋକାନ ବଜାର ଖୋଲିବାକୁ ଅନୁମତି ନଥିବାରୁ ଖାଦ୍ୟ ପାନୀୟ ପାଇଁ ଦେଖାଦେଇଛି ସମସ୍ୟା। ସେପଟେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ ଆହାର କେନ୍ଦ୍ରକୁ ଖୋଲିଥିଲେ କର୍ତ୍ତୃପକ୍ଷ। ସାର୍, ଏଠି କିଛି ଖାଇବାର ସୁବିଧା ନାହିଁ, ଆଉ ଅଲଗା ଦୋକାନ ବି ସବୁ ବନ୍ଦ, ଏମିତି ସ୍ନାକ୍ସ ଆଇଟମ୍ କିଛି ମିଳୁନି। ହଁ, ଆହାର କେନ୍ଦ୍ର ତ ପୁରା ବନ୍ଦ ଅଛି ସାର୍। ପାଣି ନାହିଁ, 1 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି ପୁରୁଣା ବସ୍ଷ୍ଟାଣ୍ଡ ପାଖକୁ ପାଣି ଆଣିବା ପାଇଁ। ଖାଇବା ଏଠି କିଛି ନାହିଁ, ଦୋକାନ କିଛି ନାହିଁ ସକାଳୁ, ଆଜ୍ଞା ଆହାର କେନ୍ଦ୍ର ତ ବନ୍ଦ ଅଛି। ସ୍ୱିପର୍ ହେରିକା ଏଠି ଠିକ୍ ହେଇନାହାନ୍ତି, ସେଥିପାଇଁକି ସାର୍ ହେଇଯାଇଛି। କମିଶନର ଫୋନ୍ କଲେ କି ଠିକ୍ ହେଇଗଲେଣି, ବଟ୍ ଆସିକି ଆପଣମାନେ ଆସନ୍ତୁ। ନାହିଁ ସାର୍, ଆମର ଏବେ କଣ୍ଟିନ୍ୟୁ ହେଇଯିବ, ଆଜି ଖୋଲା ହବ ବୋଲି ଆମେ ଜାଣିନଥିଲୁ, ଆମକୁ କୁହାଇଥିଲେ କି 8 ଦିନ ପରେ ଖୋଲା ହବ, ତ ଆମେ ସେତିକି ଜାଣୁ। ଏତିକିରେ ସରିନି ସମସ୍ୟା, କେଉଁ ବସ୍ କେଉଁଠି ଲାଗିଛି, କେଉଁ ରୁଟ୍ରେ ଯିବ ସେ ନେଇ ସୂଚନା ଫଳକ ମଧ୍ୟ ଲଗାଯାଇ ନାହିଁ, ଯାହାଫଳରେ କେଉଁଠିକି ଯିବେ କିଛି ବୁଝିପାରୁନାହାନ୍ତି ଯାତ୍ରୀ। ବସ୍ ମାଲିକ ସଂଘ ମଧ୍ୟ ଏ ନେଇ ଅସନ୍ତୋଷ ପ୍ରକାଶ କରିଛି। ରାଜ୍ୟ ସରକାର ତରବରିଆ ଭାବେ ଟର୍ମିନାଲକୁ ଉଦ୍ଘାଟନ କରିବା ସହ ବସ୍ ଚଳାଇବା ପାଇଁ ଘରୋଇ ମାଲିକମାନଙ୍କ ଉପରେ ଚାପ ପକାଉଥିବା ଅଭିଯୋଗ କରିଛନ୍ତି ସଂଘର ଉପସଭାପତି। ଆଜ୍ଞା, ପୁରା ସତ୍ୟ, ଖାଲି ପୋଲିସ ନୁହଁ, ପୁରା ପ୍ରଶାସନ ବାବୁଗିରି ଚାଲିଛି। ସକାଳ 6ଟାରୁ ଆସିଲେଣି, ପାଣି ଟପାଇ ମିଳୁନାହିଁ, ଚାହା ଟିକେ ନାହିଁ। ଆମ ଆଟିଓ କହିଲେ ସବୁ ସୁବିଧା ଅଛି, ଆହାର କେନ୍ଦ୍ର ଅଛି, ଚାହା ବିସ୍କୁଟ ଅଛି, ପାଣି ଅଛି। ମୁଁ ଖୋଜୁଛି ପାଣି କେଉଁଠି ମିଳିବ, ଖୋଜି ଖୋଜିକି ଆସି ପହଞ୍ଚି ଆହାର କେନ୍ଦ୍ରରେ, ଆହାର କେନ୍ଦ୍ର ଯେଉଁ ଭାଇ ଅଛନ୍ତି ମୋତେ ଧକ୍କା ମାରୁଛନ୍ତି, ଏଠି ଆଜି ବନ୍ଦ, କାହିଁକି ଏଠି ଝାମେଲା କରୁଛ, ପୋଲିସ ଡାକୁଛନ୍ତି। ବସ୍ ଷ୍ଟାଣ୍ଡଟା ପ୍ରାଇଭେଟ ପ୍ରପର୍ଟି, ଏଟା ସବୁ ପ୍ରକାର ବ୍ୟବସ୍ଥା କରିକି ଗାଡ଼ି ଅଣାଯାଏ ନା, ଏମିତି ଖାଲି ଗାଡ଼ିଟା ଡାକିଦେଲେ ହବ କି? ଜଣେ ଛୋଟ ଛୁଆ ଦେଖିଲେ ସେ ପଟେ ତା ମା ଖୋଜି ବୁଲୁଛି ପାଣି ଟିକେ କୋଉଠି ପିଇବ ବୋଲି, ସେ କୋଉଠି ପିଇବ ପାଣି? ଗୋଟେ ଗାଡ଼ି ଯିବା ପାଇଁ ଯେତିକି ରାସ୍ତା ତାକୁ ତ ପ୍ରଶଂସା ଦରକାର ନା ନାହିଁ? ଆପଣ ଯେ ମାପିଚୁପି କରୁଛନ୍ତି ଗାଡ଼ି ସେପଟେ ରୋଡ଼ରେ ଲାଗୁଛି, କିଛି ବ୍ୟବସ୍ଥା ନାହିଁ ଆଜ୍ଞା। ଆଦ୍ରେ ଆପଣ ନିଜେ ଦେଖୁନାହାନ୍ତି, ଟୋଟାଲି ଦୋକାନ ବଜାର ବନ୍ଦ, ଆହାର କେନ୍ଦ୍ର ଗୋଟିଏ ଥିଲା ସେ ବି ବନ୍ଦ ଅଛି, ଆଦ୍ରେ କ'ଣ? ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ହେଲା, କିନ୍ତୁ ସେପଟେ ଶୂନଶାନ ହୋଇ ପଡ଼ି ରହିଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡ। 50 ବର୍ଷ ଧରି ସେବା ଯୋଗାଇ ଆସୁଥିବା ବସ୍ ଷ୍ଟାଣ୍ଡର ନବୀକରଣ ନେଇ ନାହିଁ ଆନ୍ତରିକତା, ଯାତ୍ରୀ ଆସୁନଥିବାରୁ ହାତ ବାନ୍ଧି ବସିଛନ୍ତି ଦୋକାନୀ ଓ ବ୍ୟବସାୟୀ। ସେପଟେ ନୂତନ ବସ୍ ଟର୍ମିନାଲରେ ସାମଗ୍ରୀ ବିକ୍ରି ପାଇଁ ଅନୁମତି ନଥିବାରୁ କିପରି ପରିବାର ଚଳାଇବେ ତାକୁ ନେଇ ବଢ଼ିଛି ଚିନ୍ତା। କ'ଣ କରିବା, ଯାଇଥିଲି ସେ ଷ୍ଟାଣ୍ଡକୁ, ମନା କଲେ, ପୁରୀ ସାରା ତଣ୍ଟିଆ ବୋଲି ବିଦା କଥା କହିଲେ, ତା ଜଣ ଅବିହା ହେବନି, ପଳେଇଲେ ଆଉ କ'ଣ କରିବା, ସେ ଚଳିବା ପାଇଁ ଚେଷ୍ଟା ଚଳିବ। ବର୍ତ୍ତମାନ ଆମକୁ ବେପାର ବନ୍ଦ କରିଦେଇଛନ୍ତି, ନୂଆ ବସ୍ ଷ୍ଟାଣ୍ଡରେ ଆମକୁ ଏଣ୍ଟ୍ରି ନାହିଁ, ଆମର ତ କୌଣସି ଦୋକାନ ନାହିଁ, ଆମେ ବୁଲିକି ବେପାର କରୁଛନ୍ତି। ବର୍ତ୍ତମାନ ଆମ ସଂସାର ଚଳିବ କେମିତି, ଆମ ପିଲା ଛୁଆ ଖାଇବେ କ'ଣ? ମୋର 2ଟା ପୁଅ, ଗୋଟେ ଆମେ 4 ଜଣ ମିସେସ୍ ମୋର, ଆମର ଯେଉଁ 30 ଜଣ ଭାଇମାନେ ବୁଲିକି ବ୍ୟବସାୟ କରିକି ଚଳୁଥିଲେ, ବର୍ତ୍ତମାନ ସେ କ'ଣ ହବ, ଚଳିବେ କେମିତି? ଆମର ଭୋକ ଶୋଷ ମରିଗଲା ବି। ଆନୁଷଙ୍ଗିକ ବ୍ୟବସ୍ଥା ହୋଇନଥିବା ବେଳେ କାହିଁକି କରାଗଲା ଉଦ୍ଘାଟନ? ଯାତ୍ରୀଙ୍କୁ ଅସୁବିଧାରେ ପକାଇ କାହାକୁ ମିଳିଲା ଲାଭ? ତୁରନ୍ତ ଯାତ୍ରୀଙ୍କ ସମସ୍ୟା ଦୂର ପାଇଁ ଉଠିଛି ଦାବି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।